Hello everyone, welcome new vlog। ଏଇଟା ରାତିରୁ, ମାନେ କାଲି ପାଇଁକା ପ୍ରିପେୟାର ହେଉଥିଲା। ରାତିରେ ମମି ସବୁ ପିଠାର ପ୍ରିପାରେସନ୍ କରିକି, ବ୍ୟାଟର୍ ବନେଇକି ରଖିଦେବେ ବୋଲି ସବୁ କରୁଥିଲେ। ଯେମିତିକି ବିରି ବଟା ହେଇଥିଲା, ଚାଉଳ ଗୁଣ୍ଡ ହେଇଥିଲା, ତାକୁ ସବୁ ବିରିରେ ମିକ୍ସ କରିକି ହାଲକାରେ ଲୁଣ ଦେଲେ। ତାପରେ କିଛି ଗୁଡ଼ ଆଡ଼୍ କଲେ। ଗୁଡ଼ ତ କିଛି ତ ନୁହଁ, ବହୁତ ସାରା ଗୁଡ଼ ଆଡ଼୍ ହେଇଛି। ଆଉ ଗୁଡ଼କୁ ଆଡ଼୍ କରିକି ଭଲରେ ମିକ୍ସ କରିଥିଲେ। ମିକ୍ସ କରିସାରିଲା ପରେ ଗୁଡ଼ ଦେଖନ୍ତୁ ଟିକେ ହାର୍ଡ଼ ହେଇଯାଇଛି। ତାକୁ ସବୁ ଭାଙ୍ଗିକି ଭଲରେ ମିକ୍ସ କରିସାରିଲା ପରେ ମମି ଆଡ଼୍ କଲେ କ'ଣ, ନଡ଼ିଆ ସବୁ କାଟିକି ରଖା ହେଇଥିଲା ଛୋଟ ଛୋଟ କଟ୍ ପିସ୍ କରିକି, ତାକୁ ସବୁ ଆଡ଼୍ କରିଦେଲେ। ତାକୁ ଆଡ଼୍ କରିସାରିଲା ପରେ କାଜୁ ଆଣ୍ଡ କିସମିସ୍ ମଧ୍ୟ ଆଡ଼୍ କରିକି ଭଲସେ ତାକୁ ମିକ୍ସ କରିଦେଲେ। ଦେଖ, ଦେଖିପାରୁଥିବେ ମମି ବଢ଼ିଆରେ କ'ଣ ପୋଡ଼ ପିଠାର ବ୍ୟାଟରଟା ମେନ୍ ମିକ୍ସ ଯେଉଁ କରୁଛନ୍ତି, ସେଇଟା ହେଉଛି ମେନ୍। ତ ଏଇଠି ଦେଖିପାରୁଥିବେ, ଏତେ ବଢ଼ିଆ କଲର୍ ଆସିଲା, ମୋତେ ଏବେ ହିଁ ଇଚ୍ଛା ହେଇଯାଉଥିଲା ଖାଇବା ପାଇଁ। ବଟ୍ ରେଡ଼ି ହେଇସାରିଲା ପରେ ଖାଇବା। ଦେନ୍ ସକାଳୁ ମୁଁ ଗଧ ଶୋଇଥିଲି। ମୋ ମମି ମୋତେ ଉଠଉଛନ୍ତି, ଯା ରେଡ଼ି ହେବୁ, ଗାଧେଇବୁ, କାମ ସାରିବୁ, ତ ପିଠା ମୁଁ ରେଡ଼ି କରିବାକୁ ବାହାରିଲିଣି। କିନ୍ତୁ ମୋ ମମି ସବୁ ପାଖାପାଖି 6ଟା, 6:30 ହେଇଥିଲା, ମୋ ମମି ପୋଡ଼ ପିଠା ବନେଇବା ପ୍ରିପାରେସନ୍ରେ ଲାଗିଗଲେଣି। ରାତିରେ ଯେଉଁ ସବୁ ବ୍ୟାଟର୍ ବନେଇକି ରେଡ଼ି କରି ରଖିଦେଇଥିଲେ, ତାକୁ ସବୁ ଭଲରେ ରଖି, ମାନେ କଦଳୀ ପତ୍ର ଦେଇକି, ସେଥିରେ ଘିଅ ଲଗେଇକି ସବୁ ଆଡ଼୍ କରିଦେଲେ। ତା ଉପରେ ମୁଁ ଟିକେ ନଡ଼ିଆ ଛୋଟ ଛୋଟ ଯେଉଁ କଟ୍ ପିସ୍ ହେଇଥିଲା, ତା ଉପରେ ଟିକେ ଭଲସେ ଡେକୋରେଟ୍ କରିଦେଲି। ଆଉ କିଛି କାଜୁ ମଧ୍ୟ ଦେଇକି ଭଲସେ ଡେକୋରେଟ୍ କରିଦେଲି। ଦେନ୍ ମମି ଲାଷ୍ଟରେ ବସେଇଦେଲେ ପୋଡ଼ପିଠା ହେବା ପାଇଁ। ତ ମୁଁ ବି ଚାଲିଲି ଶୋଇବା ପାଇଁ। ସେଇ ଭିତରେ ମୋ ମମି କେତେ ଗାଳି କଲେଣି, ଯାଇକି ଉଠୁ, ରେଡ଼ି ହ, କାମ ସାରେ, ପୋଡ଼ପିଠା ଖାଇବୁ, ତୋ ପାଇଁ ପୋଡ଼ପିଠା ବନେଇଛି। କିନ୍ତୁ ମୁଁ କହିଲି, ହଁ, ଶୋଉଛି, ଉଠିବି ତ ଆଉ। ତାପରେ ଏଠି ଗୋଟେ ସାଧାର ପ୍ଲେନ୍ ପିଠା ବନା ହେଉଛି, ଯେଉଁଟାକି ମୁଆଁ ପିଠା କହୁଛନ୍ତି, ଯେଉଁଟାକି ବଟ୍ ପୁର ବାଲା ନୁହଁ, ପ୍ଲେନ୍ ବାଲା ଏଇଟା ହେଇଛି। ତ ସେଇଟାକୁ ଗୋଟେ ଛୋଟିଆଟେ ଏଇଟା ମୁଁ ବସେଇଦେଲି। ଦେନ୍ ନେକ୍ସଟରେ ଏଇଟା ହେଉଛି ଯେଉଁଟା ମିଠା ପିଠା, ଯେଉଁଟା ପୁର ଦିଆ ହେଇଛି। ଏଥିରେ ପୁରରେ ମମି ଦେଇଛନ୍ତି ଛେନା, ଆଉ ମୋର ଆଉ ଗୋଟେ ମମି ପଠେଇଥିଲେ କ'ଣ, ଖଜୁରୀ ଗୁଡ଼, ତାକୁ ଆଡ଼୍ କରିକି ଗୋଟେ ପୁରା ମିଠା ବାଲା ପୁର ବନେଇକି ମମି ତାକୁ ଆଡ଼୍ କରିକି ଭଲସେ ଲେୟାର୍ ଦେଇଦେଲେ। ଫାଷ୍ଟ ବ୍ୟାଟର୍ ଦେଇଦେଲେ, ତା ଉପରେ ଏଇ ଯେଉଁ ପୁର ଦେଇ ଦେଇକି ତା ଉପରେ ଆଉ ଗୋଟେ ଲେୟାର୍ ବ୍ୟାଟର୍ ଦେଇଦେଲେ। ଦେନ୍ ତାପରେ ତାକୁ ମଧ୍ୟ ଷ୍ଟିମ୍ କରିବାକୁ ଛାଡ଼ିଦେଲେ। ତ ଏଠି ସିଏ ଷ୍ଟିମ୍ କରିବାକୁ ଛାଡ଼ିଦେଲେ। ଇଏ ମଧ୍ୟ ହେଇକି ରେଡ଼ି ହେଇଯିବ କିଛି ସମୟ ପରେ। ତା ଭିତରେ ଫାଇନାଲି ମୁଁ ଗଲି ରେଡ଼ି ହେବାକୁ। ତ ଫାଇନାଲି ମୁଁ ରେଡ଼ି ହେଇଗଲି। ମୋ ମମି ସକାଳଠୁ ମୋତେ ପାଟି କରୁଛନ୍ତି, ଯା ରଜ, ଜଲ୍ଦି ରେଡ଼ି ହ, ପିଠା ରେଡ଼ି ହେଇଗଲାଣି, ଖାଇବୁ। ମାନେ ହଁ ମମି, ଯାଉଛି ଯାଉଛି କହିକି ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି। ତ ସମସ୍ତଙ୍କୁ ହାପି ରଜ। ଆଉ ରଜ ଲୁକ୍ ବି ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମମି, ରେଡ଼ି ହେଇଗଲି, ପିଠା ଖାଇବି। ଆଉ ହେଇଗଲାଣି ସବୁ ରେଡ଼ି, ଖାଇବୁ ଏବେ ଆଉ। ମୁଁ କେମିତି ଦେଖାଯାଉଛି? କ୍ୟୁଟ୍। Thank you. ଜଲ୍ଦି ଜଲ୍ଦି ପିଠା କର, ମୁଁ ଖାଇବି। ପିଠା ଅଲରେଡ଼ି ରେଡ଼ି ହେଇଗଲାଣି। ତା ଭିତରେ ମୋ ଭାଇ ଯାଇକି ପାଚିଲା ପଣସ ନେଇ ଆସିଲା। ତାକୁ ମମି ସବୁ ବାହାର କରିକି, ପଣସ ସବୁ ମାନେ ହାତରେ ଅଏଲ୍ ଲଗେଇକି ପଣସକୁ କାଟିକି ସବୁ ତାର ସବୁ ବାହାର କରୁଛନ୍ତି ପଣସ। ତା ଭିତରେ ଟିକେ ପଣସ ମଧ୍ୟ ଖାଇଦେଲେ। ତା ଭିତରେ ଆମ ପିଠା ସବୁ ରେଡ଼ି, ମମି ନେଇ ଆସିଲେଣି ପିଠା, ଏବେ ଖାଇବା। ତ ଏଠି ପୋଡ଼ ପିଠା, ଆଉ ଗୋଟେ ମିଠା ବାଲା ମୁଆଁ ପିଠା, ଆଉ ଗୋଟେ ସାଧା ବାଲା ମୁଆଁ ପିଠା, ପଣସ, ରଜ ପାନ ସବୁ ରେଡ଼ି। ବାସ୍ ଖାଇବାର ଡେରି ଅଛି। ତ ମୁଁ ତ ଚାଲି ଟେଷ୍ଟ କରିବି। ଆଉ ଆପଣମାନେ ସବୁ ରଜରେ ପୋଡ଼ ପିଠା ସବୁ ଖାଇସାରିଲେଣି କି ନାହିଁ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣେଇବେ। ଠିକ୍ ଅଛି। ପୋଡ଼ ପିଠା କେମିତି ଟେଷ୍ଟ ହେଇଛି? ବହୁତ ଟେଷ୍ଟି ହେଇଛି ମମି, ବହୁତ ଟେଷ୍ଟି। ଆଉ ଛେନା ପୋଡ଼ ପିଠା ଟେଷ୍ଟ କରିକି ଦେଖ। କରୁଛୁ। ଏଇଟା ବି ବହୁତ ଟେଷ୍ଟି ହେଇଛି। ବାସ୍, ଏମିତି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା କରିବୁ। କାଲି ସକାଳେ ଶାଶୁ ଘରକୁ ଗଲେ ବହୁତ ବଢ଼ିଆ କରିବୁ, ଯେମିତିକି ଖାଇକି ଲୋକ ଖୁସି ହେଇଯିବେ। ଓକେ। ଆଜିର ରଜ ସ୍ପେଶାଲ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ମମି ସବସ୍କ୍ରାଇବ୍ କରିବେ। ମୋ ଛୋଟୁକୁ ବହୁତ ବହୁତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେ ଧୀରେ ଧୀରେ ଆଗକୁ ଯାଉ। ଆଉ ଆପଣଙ୍କ ଆଶୀର୍ବାଦ ଥାଉ ତା ସାଙ୍ଗରେ, ଭଗବାନଙ୍କର ଆଶୀର୍ବାଦ ଅଛି, ଏତିକି ମୁଁ ଚାହୁଁଛି। ହାପି ରଜ। ମୁଁ ଆଜି ରଜ ସ୍ପେଶାଲରେ କିଛି ଫଟୋ କ୍ଲିକ୍ କରିଥିଲି, ତ ସେଗୁଡ଼ା ସେୟାର କରିଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। Once again, happy Raja to all. Bye.